ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଜ୍ୱଳିକା ତରଫରୁ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଛିଡ଼ା ହୋଇଛେ ଖୋର୍ଦ୍ଧାର ଏଇ ଐତିହାସିକ ବରୁଣେଇ ପାହାଡ଼ ପାଦଦେଶରେ। ଦେଖିବାକୁ ଗଲେ ଏହା ଶାନ୍ତ ସୁନ୍ଦର ପାହାଡ଼ ଏବଂ ମା ବରୁଣେଇଙ୍କ ପବିତ୍ର ପୀଠ। କିନ୍ତୁ ଏଇ ପାହାଡ଼ର ପ୍ରତ୍ୟେକ ପଥର ଓ ପ୍ରତ୍ୟେକ ଗଛର ପଛରେ ଲୁଚି ରହିଛି ବୀରତ୍ୱର ରକ୍ତରଞ୍ଜିତ ଇତିହାସ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ ଆମେ 1857ର ସିପାହୀ ବିଦ୍ରୋହକୁ ଭାବୁ। 1857ର ସିପାହୀ ବିଦ୍ରୋହର ଠିକ୍ 40 ବର୍ଷ ପୂର୍ବରୁ ଏଇ ବରୁଣେଇ ମାଟିରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବହ୍ନି ଜଳି ଉଠିଥିଲା। ତାହେଲେ ଆସନ୍ତୁ ଜାଣିବା ଏଇ ବରୁଣେଇ ପାହାଡ଼ର ସେଇ ଗୌରବମୟ କାହାଣୀ। ନମସ୍କାର, ଓଡ଼ିଶା ପ୍ରଜ୍ୱଳିକାକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଧନ୍ୟବାଦ। ଏ ବରୁଣେଇ ପାହାଡ଼ର ଇତିହାସ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ନାଁଟା? ମୋ ନାଁ ହେଉଛି ମ୍ୟାଡ଼ାମ୍ ସୋମନାଥ ସାହୁ। ମୁଁ ଜଣେ ଏଠିକା ବେପାରୀ। ବରୁଣେଇ ପାହାଡ଼ର ଇତିହାସ କହିବାକୁ ବୁଝିବାକୁ ଗଲେ, ଆମର ଯେତେବେଳେ ଇଂରେଜ ସରକାର ଖୋର୍ଦ୍ଧା ଜିଲ୍ଲାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ, ଖାସ କରି ସେମାନେ ବରୁଣେଇ ପାହାଡ଼କୁ ଟାର୍ଗେଟ୍ କଲେ। ଏଠାକାର ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ ଆଉ ଏ ପାଖ ଆଖର କିଛି ସ୍ୱାଧୀନତା ସଂଗ୍ରାମୀ। ଏହାର ନେତୃତ୍ୱ ନେଇଥିଲେ ଆମର ଜୟରାଜ ଗୁରୁ, ଯିଏକି ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ। ଇଂରେଜ ସରକାର ଯେତେବେଳେ ଜାଣିଲେ, ଏଠାକାର କିଛି ଚୁଗୁଲିଆ ମିଶିକି ଇଂରେଜ ଶାସକଙ୍କ, ଇଂରେଜମାନଙ୍କ ସହିତ ମିଶି ବକ୍ସି ଜଗବନ୍ଧୁ ଏବଂ ଜୟରାଜ ଗୁରୁ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କଲେ। ଷଡ଼ଯନ୍ତ୍ର ତିଆରି କରିବା ଫଳରେ ସେମାନେ ବରୁଣେଇ ପାହାଡ଼କୁ ଆସିକି ଚୁଗୁଲିଆ ଦ୍ୱାରା ସବୁ କିଛି ଘଟଣା ସେମାନେ ଅବଗତ ପାଇଲେ। ତାପରେ ସେମାନେ ଏଠି କିଛି ଷଣ୍ଢ, ଯେଉଁ ଷଣ୍ଢକୁ ବଳି ଦେଇକିରି ସେମାନେ ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁଙ୍କର ସନ୍ଧାନ ପାଇଲେ ଏବଂ ତାଙ୍କୁ ଏଠୁ ମଧ୍ୟ ଧରିକିରି ନେଇଗଲେ। ଧରିକି ନେଇକି କଲିକତାର ମେଦିନୀପୁରରେ ବରଗଛ ଦୁଇଟା ଡାଳ ଆଣିକିରି ତାଙ୍କ ଗୋଡ଼ ଦୁଇଟା ବାନ୍ଧିକିରି ଛାଡ଼ିଦେଲେ, ଯାହାଫଳରେ ସେ ମୃତ୍ୟୁବରଣ କଲେ। ଆମ ଦେଶ ପାଇଁ ବହୁତ ଜୀବ, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ବଳିଦାନ ସେ ସ୍ୱାଧୀନତା ସଂଗ୍ରାମୀଙ୍କର। ତାପରେ ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ଐତିହାସିକ ଗଡ଼। ପାଇକ ବିଦ୍ରୋହ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାକୁ ଇଂରେଜମାନେ ସେମାନଙ୍କର ଅକ୍ତିଆରକୁ ନେଇପାରିଲେ ନାହିଁ। ବହୁତ ଷଡ଼ଯନ୍ତ୍ର ଚାଲିଲା, ବହୁତ ଘମାଘୋଟ ଲଢ଼େଇ ହେଲା। ଏମିତି ହେଇକି ବରୁଣେଇ ପାହାଡ଼ର ଐତିହାସିକ ବହୁତ କିଛି ରହିଛି। ଆଉ କାହାଣୀ ଆରମ୍ଭ ହୁଏ 1803 ମସିହାରୁ। ଇଂରେଜମାନେ ଯେତେବେଳେ ଓଡ଼ିଶା ଆକ୍ରମଣ କରି ଖୋର୍ଦ୍ଧାଗଡ଼ କବ୍ଜା କରିବାକୁ ଚେଷ୍ଟା କଲେ, ସେତେବେଳେ ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟମନ୍ତ୍ରୀ ଓ ସେନାପତି ଜୟରାଜଗୁରୁ ବ୍ରିଟିଶଙ୍କ ବିରୁଦ୍ଧରେ ବିଦ୍ରୋହର ଡାକରା ଦେଲେ। ଜୟରାଜଗୁରୁଙ୍କ ନେତୃତ୍ୱରେ ଓଡ଼ିଆ ପାଇକମାନେ ବ୍ରିଟିଶ ସେନାକୁ କଡ଼ା ଚ୍ୟାଲେଞ୍ଜ କରିଥିଲେ। ହେଲେ ଇଂରେଜମାନଙ୍କ ଚକ୍ରାନ୍ତ ଆଗରେ ଖୋର୍ଦ୍ଧାଗଡ଼ର ପତନ ହେଲା ଏବଂ 1806 ମସିହାରେ ଜୟରାଜଗୁରୁଙ୍କୁ ନିର୍ମମ ଭାବେ ଫାଶୀ ଦିଆଗଲା। ଜୟରାଜଗୁରୁ ଶହୀଦ ହେଲେ ସତ, କିନ୍ତୁ ସେ ଓଡ଼ିଆଙ୍କ ମନରେ ଯେଉଁ ସ୍ୱାଧୀନତାର ନିଆଁ ଲଗାଇ ଦେଇଗଲେ, ତାହା ଲିଭିଲା ନାହିଁ। ଜୟରାଜଗୁରୁଙ୍କ ବଳିଦାନର 11 ବର୍ଷ ପରେ 1817 ମସିହାରେ ଇଂରେଜମାନଙ୍କ ଶୋଷଣ, ଜମି ଅଧିଗ୍ରହଣ, ଲବଣ ଉପରେ କର ଲଗାଣ ଯୋଗୁଁ ପାଇକ ଓ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଲେ। ଏହି ସମୟରେ ବାହାରିଲେ ଆମର ବୀର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବକ୍ସି ଜଗବନ୍ଧୁଙ୍କ ଗୋଟିଏ ଡାକରାରେ ଖୋର୍ଦ୍ଧାର ପାଇକମାନେ ହାତରେ ଖଣ୍ଡା, ତରୁଆଲ, ଧନୁଶର, ବନ୍ଧୁକ ଧରି ବରୁଣେଇ ପାହାଡ଼ ନିକଟରେ ଏକତ୍ରିତ ହେଲେ। ଏଇ ବରୁଣେଇ ପାହାଡ଼ ହେଲା ପାଇକ ବିଦ୍ରୋହର ମୁଖ୍ୟ କେନ୍ଦ୍ରବିନ୍ଦୁ। ଆପଣମାନେ ଭାବୁଥିବେ, ବ୍ରିଟିଶଙ୍କ ଭାରୀ ବନ୍ଧୁକ ଓ ତୋପ ଆଗରେ ଆମ ପାଇକମାନେ କେମିତି ଲଢ଼ୁଥିଲେ? ଏହାର ଉତ୍ତର ହେଉଛି ଏଇ ବରୁଣେଇ ପାହାଡ଼। ଏହି ପାହାଡ଼ର ଘଞ୍ଚ ଜଙ୍ଗଲ, ଗୁମ୍ଫା ଏବଂ ପଥୁରିଆ ରାସ୍ତାକୁ ଆମ ପାଇକମାନେ ନିଜର ଦୁର୍ଗ ଭାବେ ବ୍ୟବହାର କରୁଥିଲେ। ସେମାନେ ଗରିଲା ଯୁଦ୍ଧ କରୁଥିଲେ, ଅର୍ଥାତ୍ ଜଙ୍ଗଲ ଓ ପାହାଡ଼ ଆଢ଼ୁଆଳରୁ ହଠାତ୍ ବ୍ରିଟିଶ ସେନା ଉପରେ ଆକ୍ରମଣ କରି ପୁଣି ପାହାଡ଼ ଭିତରେ ଲୁଚି ଯାଉଥିଲେ। ବ୍ରିଟିଶ ସେନା ବରୁଣେଇ ଜଙ୍ଗଲ ଭିତରକୁ ପଶିବାକୁ ଭୟ କରୁଥିଲେ। ବାଣପୁରରୁ ଆରମ୍ଭ ହୋଇଥିବା ଏହି ବିଦ୍ରୋହ ପୁରୀ, ପିପିଲି ଓ କୋଣାର୍କ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। କିଛି ସମୟ ପାଇଁ ଇଂରେଜମାନେ ଖୋର୍ଦ୍ଧାରୁ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। ଆମେ ଓଡ଼ିଆ ଭାବେ ଗର୍ବ କରିବା କଥା ଯେ ଭାରତର ସ୍ୱାଧୀନତା ସଂଗ୍ରାମରେ ବରୁଣେଇ ପାହାଡ଼ର ସ୍ଥାନ ଅତୁଳନୀୟ। ଏହି ମାଟି ଶିଖାଏ ଯେ ଅନ୍ୟାୟ ଆଗରେ କେବେ ମୁଣ୍ଡ ନୁଆଁଇବା ଉଚିତ ନୁହେଁ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ବୀର ସଂଗ୍ରାମୀ ଓ ପାଇକମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା।